ଅଗଷ୍ଟ 15 ସ୍ୱାଧୀନତା ଦିବସର ରହସ୍ୟ ଓ ଇତିହାସ କଥା ଜାଣିବାକୁ କେଉଁ ଭାରତୀୟ ମନରେ ଭଲ ଆଗ୍ରହ ନଥିବ। ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା। ଭାରତୀୟ ସ୍ୱାଧୀନତା ଆନ୍ଦୋଳନ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଆରମ୍ଭ ହୋଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। ପ୍ରାୟ 200 ବର୍ଷ ବ୍ରିଟିଶ ଶାସନକୁ ସମାପ୍ତ କରି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଜୁଲାଇ ମାସ 4 ତାରିଖ 1947ରେ ସ୍ୱାଧୀନତା ବିଲ୍ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଉପସ୍ଥାପିତ ହୋଇଥିଲା ଏବଂ ଏହା 41 ଦିନ ମଧ୍ୟରେ ହୋଇପାରିଥିଲା। ଏହାପରେ ଭାରତ ଏବଂ ପାକିସ୍ତାନର ବିଭାଜନ ସହିତ ଭାରତ ଏକ ମୁକ୍ତ ଦେଶ ହୋଇଯାଇଥିଲା। ଭାରତର ସ୍ୱାଧୀନତା ସଂଗ୍ରାମରେ ସାହାଯ୍ୟ କରିଥିବା କେତେକ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ସୁଭାଷ ବୋଷ ଭଳି ଅନେକ ସଂଗ୍ରାମୀ ଅଛନ୍ତି। ସ୍ୱାଧୀନତା ଦିବସ ଆମକୁ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଇଥିବା ବଳିଦାନର ଗାଥାକୁ ମନେ ପକାଇ ଦିଏ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଗଷ୍ଟ ମାସ 15, 1947ରେ ଦିଲ୍ଲୀର ରେଡ୍ ଫୋର୍ଟରେ ଥିବା ଲାହୋରୀ ଗେଟ୍ରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। 1911 ମସିହାରେ ଭାରତର ପ୍ରଥମ ନୋବେଲ ବିଜେତା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ରଚିତ ଭାରତ ଭାଗ୍ୟ ବିଧାତା ଗୀତ ନାମ ଜନଗଣ ମନ ଭାବରେ ନାମିତ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ 24 ତାରିଖରେ ଏହା ଜାତୀୟ ସଙ୍ଗୀତ ଭାବେ ଭାରତର ବିଧାନସଭା ଦ୍ୱାରା ଗ୍ରହଣ କରାଯାଇଥିଲା। ଭାରତୀୟ ଜାତୀୟ ପତାକାକୁ 1906 ମସିହା ଅଗଷ୍ଟ ମାସ 7 ତାରିଖରେ ପାର୍ସି ବାଗାନ ସ୍କୋୟାରରେ ଉତ୍ତୋଳନ କରାଯାଇଥିଲା। ଭାରତର ବର୍ତ୍ତମାନ ଜାତୀୟ ପତାକାର ପ୍ରଥମ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କାୟାଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା ଏବଂ ଜାତୀୟ ପତାକାର ମଝିରେ ଥିବା ଅଶୋକ ଚକ୍ର ଜୁଲାଇ 22, 1947ରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଥିଲା। ଅଗଷ୍ଟ 15, 1947ରେ ଏହାକୁ ଉଡ଼ାଯାଇଥିଲା। ଅନ୍ୟ 5ଟି ଦେଶ ଯଥା ବାହାରେନ, ଉତ୍ତର କୋରିଆ, ଦକ୍ଷିଣ କୋରିଆ ଏବଂ ଲିଚଟେନଷ୍ଟାଇନ ମଧ୍ୟ ଏହି ଦିବସରେ ତାଙ୍କର ସ୍ୱାଧୀନତା ଦିବସକୁ ମଧ୍ୟ ପାଳନ କରିଥାନ୍ତି। କର୍ଣ୍ଣାଟକର ଧରୱାଡ଼ରେ ଅବସ୍ଥିତ କର୍ଣ୍ଣାଟକ ଖାଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଘ ଭାରତୀୟ ଜାତୀୟ ପତାକା ଉତ୍ପାଦନ ତଥା ଯୋଗାଣ କରିବାର ଅଧିକାର ରହିଛି। ଭାରତର ସ୍ୱାଧୀନତା ପରେ ମଧ୍ୟ ଗୋଆ ପର୍ତ୍ତୁଗୀଜ ଉପନିବେଶ ଥିଲା। ଏହା 1961 ମସିହାରେ ଭାରତୀୟ ସେନା ଦ୍ୱାରା ଆନ୍ଦୋଳିତ ହୋଇଥିଲା। ତେଣୁ ଗୋଆ ହେଉଛି ଭାରତୀୟ ରାଜ୍ୟରେ ଯୋଗ ହୋଇଥିବା ଶେଷ ରାଜ୍ୟ। ସ୍ୱାଧୀନତା ଦିବସର ଅବସରରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଧୀନତା ଦିବସକୁ ନେଇ କିଛି ରୋଚକ ତଥ୍ୟ କହିବାକୁ ଚେଷ୍ଟା କରିଛି। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ ମାତା।